କିଏ ବିଷୟ ମୁଁ ମିଶୁଛି କିଛି ଜାଣିନି ବାବୁ ଜାଣିନୁ ଆରେ କିଏ ବିଷୟ ମିଶୁଛି ମୁଁ ବିଷୟ ମିଶେଇଛି ତୁମ ସମୟ ମତରେ ବିଷୟ ମିଶେଇଛ ମୁଁ ମିଶେଇଛି ମୋ କରା ବେଇମାନ ଏ ରୁଦ୍ରମନ୍ତ୍ରୀ ନିମ କରା ବେଇମାନ ମୁଁ ନୁହଁ ନିମ କରା ବେଇମାନ ହଉଛ ତମେ ତାର ଭିତରେ ଶୀତଳ ଆଉ ସେଲିନା ଗ୍ରୁପର ମ୍ୟାନେଜିଂ ଡିରେକ୍ଟର ମହେନ୍ଦ୍ର ସିଂଙ୍କୁ ମର୍ଡର କରିଛ ତମେ ଦୁଷ୍କର୍ମ କରି ମର୍ଡର କରିଛ ତମେ ଆଉ ନିଜ ପୁଅଟାକୁ ମୋ ଦ୍ୱାରା ଧନିଆବାଡ଼ି ପାଖରେ ରଖେଇଛ ତମେ ଆଉ ଏ କଥାର ପ୍ରତିବାଦ କରିବାକୁ ନିଜ ସ୍ତ୍ରୀଟାକୁ ବି ତକିଆ ପକେଇ ମର୍ଡର କଲ ତମେ ଚୁପ୍ ହେଇଯା କହୁଛି ଚୁପ୍ ହେଇଯା ଏ ପାର୍ଟି ଆଉ ଚୁପ୍ ହବନି ରୁଦ୍ରମନ୍ତ୍ରୀ ଶୀତଲକୁ କହିଦେବି ତମେ ତାଙ୍କ ବାପା ନୁହେଁ ସୁମନ୍ତ ତମ ପୁଅ ତାକୁ ସବୁ ସମ୍ପତ୍ତିର ମାଲିକ କରିବା ପାଇଁ ତମେ ବିଷ ମିଶେଇ ମାରିଦବ ଶାନ୍ତ ହେଲେ ରେ ଶିବ ଦାଣ୍ଡ ମାରିଦେଲି ମୋ ସୁମନ ମତରେ ବିଷ ମିଶେଇ ମାରିଦେବୁ ବସିଥିଲା ମାରିଦେଲିନି ମୋ କରମ ବେଇମାନଟା रीना कितने टंका पे तमे हम हस खुशीर संसार को बर्बाद करते लो किए कहिला एकदा तोते किए कहिला ମୁଁ କହିଲି ରୁଦ୍ରପ୍ରତାପ ବଂଶୀ ଆଉ ସମୟ ଯେତେବେଳେ ସତ ହୁଏ ପାପର ପାହାଡ଼ଟା ଖଣ୍ଡ ଖଣ୍ଡ ହେଇଯାଏ ସମୁଦ୍ର